হ্যালো স্টুডেন্টস গুড মর্নিং ভাবুই তোমার পরীক্ষাপ্রাই ভাল ভাবে তুমি প্রিপারেসন চালছি এবং বর্তমান রিভিজন চলু থাকটি তোমার বহু হেল্প করি তোমার এমআইএল ওড়িয়া এগামে এ কোশ্চিনটি আসবার সম্ভাবনা অলো দেখা কোশ্চিনটি কোণ কিপরে লেখি তুমি পিঙ্গলার অভিসার পিলা মানে কোশ্চিনটি আমি নেছি পিঙ্গলার অভিসার এ বছর আসবার সম্ভাবনা রয়েছে ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛନ୍ତି ତାହାର ବିବରଣୀ ଦିଅ ଏହାର କବି କିଏ ରାଧାମୋହନ ଗଡ଼ନାୟକ ରାଧାମୋହନ ଗଡ଼ନାୟକ କିଏ ଥିଲେ ପିଲାମାନେ ସେ ଥିଲେ ଓଡ଼ିଆ ଆଧୁନିକ କାବ୍ୟଜଗତର ସ୍ମରଣୀୟ ପ୍ରତିଭା ସେ ଥିଲେ ସେ ଜଣେ ସଫଳ ଗାଥା କବି ଭାବେ ବିଶେଷ ପରିଚିତ ସ୍ୱଦେଶ ପ୍ରେମ ଜାତୀୟତାବୋଧ ଓ ବାସ୍ତବବାଦୀ ଆଭିମୁଖ୍ୟ ତଦୀୟ ସୃଷ୍ଟି ଗୁଡ଼ିକର ମୁଖ୍ୟ ସ୍ୱର ତାଙ୍କ ଯେଉଁ ଲେଖାଗୁଡ଼ିକର ଲେଖାଗୁଡ଼ିକରେ କ'ଣ ମୁଖ୍ୟତଃ ପ୍ରତିଫଳିତ ହେଉଛି ସ୍ୱଦେଶ ପ୍ରେମ ଜାତୀୟତାବୋଧ ଓ ବାସ୍ତବବାଦୀ ଓକେ ଆଭିମୁଖ୍ୟ ଏଗୁଡ଼ିକ ହେଉଛି ମୁଖ୍ୟତଃ ତାଙ୍କ ଲେଖାଗୁଡ଼ିକରେ ଦେଖାଯାଇଛି ତାଙ୍କ ଲେଖାଗୁଡ଼ିକ କ'ଣ କ'ଣ ଯାହାକି ତାଙ୍କର ଯେଉଁ ଆକଳନକୁ ତାଙ୍କର ପ୍ରତିଭାକୁ ଆକଳନ କରି ହେଉଛି ତାଙ୍କ ଲେଖାଗୁଡ଼ିକ କ'ଣ କ'ଣ ସେ ହେଉଛି ଉତ୍କଳିକା ସ୍ମରଣିକା ଶାମୁକାର ସ୍ୱପ୍ନ କାବ୍ୟ ନାୟିକା ଆଦି ଆଦି ସୃଷ୍ଟି ଗୁଡ଼ିକରୁ ତାଙ୍କର ପ୍ରତିଭାକୁ ଆକଳନ କରି ହୁଏ ଓକେ ଦେନ୍ ମୁଖ୍ୟତଃ ସେ ଥିଲେ ଜଣେ ଗାଥାକବି ଏବଂ ଭାବ ଭାଷା ଓ ବର୍ଣ୍ଣନା ଶୈଳୀ ଦୃଷ୍ଟିରୁ ତାଙ୍କର ସୃଷ୍ଟିଗୁଡ଼ିକ ବିଶେଷ ଆକର୍ଷଣୀୟ ହୋଇଥିଲା পিংাৰ অভিষা ক' পিঙাৰ অভিষা এই কোৱশ্চন টি জানিবা ডিটেইল যাব পূৰ্বৰ পিঙলাৰ অভিকাৰে কণ অঁ তুমি তাণি থওঁ ৰেমক কৈ দিয়ে পিংলাৰ অভিষায় পিলা মানে ভগৱত ভগৱত ৰূপ অকে ভগৱতৰ গোটেই মিথ উপৰি আধাৰিত এক সৃষ্টি পিংলাৰ অভিষয় কবি উত্তৰিত চেতনাৰ কবিতা এঠাৰে পিংলা কি ପିଙ୍ଗଳା ହେଉଛି ପିଙ୍ଗଳା ହେଉଛି ଭାଗବତରେ ବର୍ଣ୍ଣିତ ଗୋଟିଏ ଚରିତ୍ର ସେ ଜଣେ ବାରାଙ୍ଗନା ଓକେ ସେ ଜଣେ ବାରାଙ୍ଗନା ଜୀବନ ବିତାଉଥିଲା ଗୋଟିଏ ସ୍ତ୍ରୀ ସେ କ'ଣ ବାରାଙ୍ଗନା ଅର୍ଥାତ୍ ଆମେ କହିପାରିବା ବେଶିଆଁ ସେ ସମୟରେ ସେ ବେଶିଆ ହେଉଛି ବେଶିଆର ଚରିତ୍ରଟିଏ ଏଠାରେ ଚିତ୍ରଣ କରିଛନ୍ତି ସେ ପ୍ରତିଦିନ ଦୈହିକ ଭୋଗ ବିଳାସରେ ନିଜକୁ ନିୟୋଜିତ କରିଥିଲା ଏବଂ ରସିକ ନାଗରମାନଙ୍କୁ ଅଭିସାରରେ ଆହ୍ଵାନ ଦେଇଛି ଦେଇଛି ଏବଂ কোণে এক রাতে কোণ হয়েছি সে জন জনে কৌশি এক রসিক নাগর অপেক্ষার সে রই এবং সে আসি না তো রাত্রি এইপর গোটে ঘড়ি দুই ঘড়ি চাল যাইছি তাপরে তার সেই বসি বা মুহূর্তে গোটে চেতনা তার মন ভিতরে জাগ্রত হয়েছি সে চেতনাটি কোণ সে তাহা হি এখানে বর্ণনা হয়েছি এবং সেই চেতনা যে তার জাগ্রত হয়েছি ସେ କ'ଣ ଉପଲବ୍ଧି କରିଛି ସେ ପରମ ପୁରୁଷକୁ ଉପଲବ୍ଧି କରିଛି ସେ ଚେତନା ପରମ ପୁରୁଷଙ୍କୁ ଉପଲବ୍ଧି କରିବା ପରେ ପିଙ୍ଗଳାର ଚେତନାର ଅଧ୍ୟୟନ ଘଟିଛି ଏବଂ ସେ ସବୁକିଛି ଧନ ସମ୍ପଦ ମଣି କାଞ୍ଚନ ବିଳାସକୁଞ୍ଜ ଓ ଚାରୁ ଚିତ୍ରଶାଳା ଆଦିକୁ ଅଲଓଡ଼ା ମନେ କରିଛି ଏବଂ ସେ ଭଗବାନଙ୍କ ଶରଣକୁ ଯାଇଛି ତ ଏହି ଯେଉଁ ଘଟଣାଟି ରହିଛି କାମନା ବିନାଶର ବାସନାର ବଙ୍କିଳ ଜୀବନରୁ ପିଙ୍ଗଳା কিভ ভাৱে বা পিঙলাৰ চৰিত্ৰ যোন উদ্বয়ন ঘটি তাহি এই কবিতাৰ সাৰমৰ্ম চৰ্টলি তুমাক কৈদে কোন একজেক্টলি ডিটেইল পিঙলাৰ অভিচাৰ অ বৰ্তমান কোচ্চনটিকি যোৱা প্ৰথমৰ আমি ৰাধামোহন গড় নায়ক গড় নায়ক বিষয়ে কিছু লেখিবা ইণ্ট্ৰডকচন দাবা সেই কিভল ভাৱেৰে কবি তৰ গুণ কণ কণ লেখিন আমুখ্য কণ থকা সৃষ্টিগুড়িক দেন তৰ কি লেখা আমি এড কৰিব যে উৎকলিকা স্মৰণিকা চামুকাৰ স্বপ্ন ইত্যাদি পিঙলাৰ অভিচাৰ কেও আছিল এঠাই কণ কোৱা যায় এঠাই কোৱা যায় কণ দৈহিক ভোগ বিলাস আত্মাৰ আৱান তাৰ যেতনা ঘটিছে পরম পুরুষকে উপলব্ধি করেছি সেই আত্মার আহ্বান কিভাবে মহান উক্ত কবিতার কবি প্রমাণ করা সহ এর চিরত মূল্যবোধ উপস্থাপন করছেন আত্মার আহ্বান দৈহিক ভোগ ঠার আত্মার আহ্বান কে যে অধিক তাহা এখানে বর্ণনা করা যাইছি এবং জনকর আত্মদয় কিভাবে কিভাবে ভাবে হোচি গোটে বেশার মধ্যে আত্মদ্য হয়ে পড়ছে এখানে বর্ণিত হয়েছি ওকে ନେକ୍ସଟ୍ ପିଙ୍ଗଳା ପିଙ୍ଗଳା କିଏ ପିଲାମାନେ ପିଙ୍ଗଳା ହେଉଛି ଭଗବତୀ ଭଗବତୀରେ ବର୍ଣ୍ଣିତ ଏକ ବାର ନାରୀ ସେ କ'ଣ କରୁଥିଲା ଦୈହିକ ଭୋଗବିଳାସରେ ପ୍ରତିଦିନ ନିଜକୁ ନିୟୋଜିତ କରୁଥିଲା ବିଦେହର ବିଦେହ ନଗରୀରେ ଏକ କୁଳସିତ ଜୀବନ ଅତିବାହିତ କରୁଛି ଗୋଟେ ବେଶିଆ ବେଶିଆ ତ ଗୋଟେ କ'ଣ ତାକୁ ତ କେହି ଇଜ୍ଜତ ଦେବେନି ସେ କଳୁଷିତ ଜୀବନ ଅତିବାହିତ କରିବ ରସିକ ନାଗରିକମାନଙ୍କୁ ଅଭିସାର ଆହ୍ଵାନ ଦେଇଛି ସେ କ'ଣ କରୁଛି ପ୍ରତିଦିନ ରସିକ ନାଗରମାନଙ୍କୁ ଆହ୍ୱାନ ଦେଇଛି ଫୁଲ ସେଜ ସଜାଉଛି ନୀତି ନୀତି ପ୍ରତିଦିନ ରାତିସାରା ସେ ବସି କେଳି ଦୀପ ଜାଳି ଶୂନ୍ୟ ସୌହାଗରେ ମାତିଛି କେଳିଦୀପ କେଳିଦୀପ ଅର୍ଥାତ୍ କ'ଣ ଯେଉଁ ମାଟିର ଦୀପ ଯେଉଁ ରହୁଛି ଅଳ୍ପ ଅଳ୍ପ ଆଳୁଅ ଦେଉଛି ତାକୁ କୁହାଯାଉଛି କେଳିଦୀପ ସେ କେଳିଦୀପ ଜାଲି ଶୂନ୍ୟ ସୁହାଗରେ ମାତିଛି ପିରତିର ପିରତିରେ ପିରତିର ଅଭିନୟ କରୁଛି ଅନ୍ୟ ଆଜି ଗୋଟିଏ ରସିକ କାଲି ଭିନ୍ନ ରସିକ ତ ଏହିପରି ଭାବରେ ସେ ପିରତିର ଅଭିନୟ କରି ନିସାର ଅସାର ସ୍ୱପ୍ନରେ ବିଭୋର ହୋଇଛି କିନ୍ତୁ ତା'ର ଏ ଦୈହିକ ଭୋଗବିଳାସର ଆହ୍ୱାନ ଆତ୍ମାର ଆହ୍ବାନରେ ଟୁଟି ଯାଇଛି ବା ବଦଳି ଯାଇଛି ଓକେ ମୁକ୍ତ କଣ୍ଠରେ ସେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛି କ'ଣ ସ୍ୱୀକାର କରୁଛି ପିଙ୍ଗଳା କ'ଣ ସ୍ୱୀକାର କରୁଛି ମରମେ ମୋହର ଲଭି ଅଛି ଆଜି ଦିବ୍ୟ ପରମ ଧନ ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ କ'ଣ କହୁଛି ପିଙ୍ଗଳା ପ୍ରିୟ ପରମଙ୍କୁ ଅନୁଭବ କରିବା ପରେ ତାର ଜୀବନ ପଙ୍କ ମଧ୍ୟରେ ପଦ୍ମ ବିକଶିତ ହୋଇଛି ତାର ଜୀବନ କ'ଣ ତା'ର ଜୀବନ ପଙ୍କ ମଧ୍ୟରେ ଥିଲା ଅର୍ଥାତ୍ କୌଣସି ଅର୍ଥାତ୍ ତା'ର ଜୀବନ କଳୁଷିତ ଅବସ୍ଥାରେ ଥିଲା ତ ବର୍ତ୍ତମାନ ସେ ପରମ ପୁରୁଷଙ୍କୁ ଉପଲବ୍ଧି କରିବା ପରେ ବିକଶିତ ହୋଇଛି କ'ଣ ହୋଇଛି ପଦ୍ମ ପଙ୍କ ମଧ୍ୟରେ ପଦ୍ମ ବିକଶିତ ହୋଇଛି ରିକ୍ତ ଜୀବନ ଶୁକ୍ତିରେ ମୁକ୍ତା ସୃଷ୍ଟି ହୋଇଛି ବର୍ତ୍ତମାନ ତା'ର ଜୀବନରେ ମୁକ୍ତା ସୃଷ୍ଟି ହୋଇଛି ସେ ଭୋଗବିଳାସର ଉପାଦାନ ଯେପରିକି ଧନ ସମ୍ପଦ ଓ କାଞ୍ଚନ ମୁହଁରୁ ମୁକ୍ତ ହୋଇଛି କେଉଁଥିପାଇଁ ସେ ପରମ ପୁରୁଷଙ୍କୁ ଉପଲବ୍ଧି କରିଛି ସେ ଦୁନିଆର ଯାହା ସବୁ ମୂଲ୍ୟବାନ ଜିନିଷ ଅଛି ତାକୁ ସେ ତୁଚ୍ଛ ମନେ କରିଛି ପିଙ୍ଗଳାର ଦୈହିକ ଲାଳସା ତ୍ରୁଟେଇବା ପରେ ପ୍ରିୟ ପରମଙ୍କ ସାନ୍ନିଧ୍ୟାଭ କରିଛି ସମଗ୍ର ଜଗତରେ ସେ ସ୍ନିଗ୍ଧ ମଧୁର ପରମ ସ୍ପର୍ଶ ଅନୁଭବ କରିଛି ଓକେ ସେଇଥିପାଇଁ କବି ସୁନ୍ଦର ଭାବରେ ତାଙ୍କର କବିତା ମାଧ୍ୟମରେ ଏହାକୁ ଉପସ୍ଥାପନ କରିଛନ୍ତି କ'ଣ ଲେଖିଛନ୍ତି ଭାସି ଆସେ ମୋର ବନ୍ଧୁ ପରସ ଆହା କେଡ଼େ ସୁମଧୁର ଅଙ୍ଗ ପୁଲକେ ପୁଲକେ ଉଠେଇ ବରସାର ନୀପ ତୁଲ ବାଜି ଉଠେ ପୁଣି ମଞ୍ଜୁ ମୁରଲି କାହିଁ କେଉଁ ଦୂର ଦେଶେ ଜୀବନ ଯମୁନା ଉଜାଣି ଉଜାଣି ଉଠେଇ ମଞ୍ଜୁ ମଦିରା ବେଶେ ଓକେ ଉକ୍ତିଟିକି ତୁମେ ଲେଖିବ ଠିକ୍ ଅଛି ଦୈହିକ ଭୋଗବିଳାସ ମୁକ୍ତ ପିଙ୍ଗଳା ସକଳ ବାଧାବନ୍ଧନରୁ ଅପସରି ଯାଇଛି তাৰ পিংাৰ চৈতন্য দয় হৈছিল সেই বিভু সান্নিধ্যৰ বাছনাৰে ব্য়াক হৈ উঠিছে তেন্তু মুক্ত চাৰিণী তটিণী পৰী তাৰ জীৱন ধাৰণ হ'ব বুলি সেই সত বনগিৰি কাৰ বুনি সেই প্ৰেমৰ ধন পৰম পুৰুষক ভেটিব প্ৰয়াসী হৈছিলম পুৰুষ উপলব্ধি হলাপেৰে ভেটিব প্ৰয়াসী হৈছিল সেই জীৱন বন্ধু প্ৰেম সিন্ধু চৰণৰে জীৱনক ঢালি দেৱে ବ୍ୟାକୁଲ ହୋଇଛି ଦେଖ ଜଣେ ବେଶିଆ ଜଣେ ବାରଙ୍ଗନା ମଧ୍ୟ ଯେତେବେଳେ ଚୈତନ୍ୟ ଦେ ଘଟୁଛି ସେତେବେଳେ ସେ କିଭଳି ଭାବରେ ପରମ ପୁରୁଷଙ୍କୁ ଭେଟିବାକୁ ପ୍ରୟାସ ହୋଇଛି ସେଇ ଜିନିଷଟାକୁ ରାଧାମୋହନ ଗଡ଼ନାୟକ ଖୁବ ସୁନ୍ଦର ଭାବରେ ଉପସ୍ଥାପନ କରୁଛନ୍ତି କ'ଣ ସେ ଆଉ କ'ଣ କହୁଛି ସେ କୌଣସି ରସିକ ନାଗର ଆଗରେ ବିରତିର ଅଭିନୟ ଦେଖାଇବ ଦେଖାଇବ ନାହିଁ ଓକେ ପିଙ୍ଗଳାର ଆଉ କ'ଣ କହୁଛି প্ৰিয়তম মধুৰ মুৰলীৰ স্বৰৰে পিংগা কুকুণ উপলব্ধি হ'লপৰা ক'ত সেই প্ৰিয়তম কি পৰম পুৰুষ সেই প্ৰিয়তম মধুৰ মুৰলীৰ স্বৰৰে পিংগা কুকুচি অকে দেন পিংগা নিজক ভোগ কামনাৰ বাৰ বিলাচিনী বিদেহ নটি নুহে প্ৰেমৰ সন্য়াসী ৰূপে নিজক পৰিচিত কৰাৰ চৈতন্য হোৱাম পুৰুষক উপলব্ধি হ'লপৰা আও বাৰ বিৰাচিনী বিদেহৰ নটি নুহেচ প্ৰেমৰ সন্য়াসী প্ৰেমৰ সন্য়াসী ৰূপে সেই নিজক পৰিচিত কৰীতি অনলৰে প্ৰিয় লাভ আৰূপ জে অমৰ কন্যা নাৰী ওৱীৰ ৰূপাংৰিত হৈ বৰ্তমান কণ হৈ সেই বাৰ বিলাচিনী বিদেহৰ নটি নুহেচৰ কন্যা নাৰী ওৱীৰে ৰূপান্তৰিত হৈ বা উক্ত সমীক্ষা অনুযায়ী ভাগৱতৰ মিথ আধাৰ বৰ্ণিত পিংলাৰ অভিশা কবিতাৰে অন্তৰৰ আয়ান আছিলে অন্তৰৰ আন আছিলে ব্যক্তি কিভল পাৰ্থিৱ কামনা বাচনাৰ জটিল জঞ্জা মুক্ত হৈ যায় তাহন্তন উশ্বাস ৰূপে বৰ্ণিত হৈছিল ବାସ୍ତବରେ ରାଧାମୋହନ ଗଡ଼ନାୟକ ଏହି ପିଙ୍ଗଳାର ଅଭିସାର କବିତା ମାଧ୍ୟମରେ କିଭଳି ଭାବରେ ଚୈତନ୍ୟ ଦୟ ଘଟିଲେ ଗୋଟିଏ କଳୁଷିତ ନାରୀ ମଧ୍ୟ ଗୋଟିଏ ପୁଣ୍ୟ ନାରୀ ପୂଜା ନାରୀ ରୂପେ ସନ୍ନ୍ୟାସିନୀ ପିଙ୍ଗଳାର ଜୀବନ ଧାରଣ କରିଛି କିଭଳି ଭାବରେ ତା'ର ଜୀବନ ପରିବର୍ତ୍ତନ ହୋଇଛି ତାହାକୁ ଉପସ୍ଥାପନ କରିଛନ୍ତି ଖୁବ୍ ସୁନ୍ଦର ଭାବରେ ସେ ଏହାକୁ ଲେଖିଛନ୍ତି ତାଙ୍କ କବିତା ମାଧ୍ୟମରେ ଏବଂ ସେ କ'ଣ ପିଙ୍ଗଳାର ଚୈତନ୍ୟ ଦେୟ ଘଟିଛି ଏହା ହେଲା ପରେ ସେ ପୂରମ ପୁରୁଷକୁ ଉପଲବ୍ଧି କରିଛି ଦେନ୍ ସେ କ'ଣ ଭାବିଛି ଟିକେ ସଂଖ୍ୟା ପରେ ଆଉଥରେ ମୁଁ କହିଦେଉଛି ତୁମର ସବୁ କିଛି ମନେ ରହିଯିବ ପରମ ପୁରୁଷଙ୍କ ଉପଲବ୍ଧି କରିବା ପରେ ସେ ନିଜର ପଙ୍କରେ ସେ ଜୀବନ ପଙ୍କରେ ପଦ୍ମ ଫୁଟିଛି ଓ ଜୀବନ ସାମୁକା ଗର୍ଭରେ ମୁକ୍ତା ଫଳିଛି ବୋଲି ସେ କହିଛି ଏ ଉକ୍ତିଟିକୁ ଯଦି ତୁମେ ଲେଖିପାରୁଛ ଲେଖିବ ରିକ୍ତ ଏ ମୋର ଶୁକ୍ତି ଗର୍ଭେ ଫଳିଛି ମୁକ୍ତା ଫଳ এই উক্তিটি তুমি যদি লেখা চলে লিখব ওকে বন্ধু মো প্রেম সিন্ধু এখন তুমি যদি এই উক্তিটি যদি মনে রাছি দিধাড়ি তুমি লিখব পিঙ্গলার চেতনা জাগ্রত হয়েছি সে পরম পুরুষকে জীবনর বন্ধু বলেছি এবং নিজকে কোণ কুড়া সে নিজকে ঘৃণ্য বলে ভাবি সে ঘৃণ্য কামনে নিজকে নিোজিত করলাম এবং নিজকে স্বর্পিণী বলেছি তার চিত্র তার চৈতন্যদয় হল সে ভগবান সান্নিধ্যনার ব্যাকু হয়ে উঠিছি। এবং তার জীবন বর্তমান পরনি কণ হয়েছি সে অমরকা নারী ও দেবী রূপে রূপাণরিত হয়েছি এবং প্রেমর সন্ন্যাসিনী রূপে নিজকে পরিচিত করে পারিছি ওকে খুব সুন্দরভাবে তুমি লিখব পিলা মানে নিজৰ যেতিবলে আত্মাৰ উদয় হ'ল জীৱন পৰিৱৰ্তন হৈ যায় পেলা মানে যি এই পৰ্যন্ত পাঠ পঢ়া আৰম্ভ কৰি ন বৰ্তমান মধ্য সময় অঁ পিলা মানে বৰ্তমান মধ্য সময় অ তুমি পাঠ পঢ়িব আৰম্ভ কৰ কোনো কপি আশ্ৰাৰে ৰোহ না এই প্লছ টু এগাম তোমাৰ বহুত তোমাৰ জীৱন পৰিৱৰ্তন কৰ তুমে এগজাম সৰি গল তুমি যদি ভাবিব আৰে না মোৰ ভাল পাঠ পঢ়ি হৈ থাকে আও কিছু লাভ হ'ব নে বৰ্তমান হি সময় তুমি ভাল ভাৱে পাঠ পঢ়ি নিজক নিয়োজিত কৰ বাপা মা না ৰখ ম'ষ্ট ইম্পৰ্টেণ্টলি তুমি নিজে যেপৰি দৰ্পণৰে নিজক নিজ মুহ দেখাই পাৰিব সেইপৰি ভাৱে ভাল পাঠ পঢ় পিলা মানে আদি মোৰ ঠাৰ কি হেল্প চাহ'লে মতে কমেণ্ট লিখি জনাও মোৰ মোৰ সবুবিলাক তোম সাথীৰে যা কয় সেই হিচাপে মই তোমাক দেৱি অ'কে বৰ্তমান পাই ৰ তোমাৰ পৰীক্ষা শুভকামনা জনাওঁ পিলা মানে ভাল ভাৱে পাঠ পঢ় ভাল মাৰ্ক ৰখ দেন কমেণ্ট লেখিকি জানেব অ'কে বৰ্তমান পাই ৰ ধন্যবাদ জয়তা দী